भुवने भागिसी विवाह होइथिले मते रात्र पाइथिले होइथाते अयोध्यार राजा मात्र दैव विपाके आसिल बनकु पंचवटी अरण्य करिण कुटीर निर्माण काटुथिल दिन जमा ने जाग जसने प्राय स्वामी बेड़ी असुरुणी कहू चंचीबाणी तो पति मानव आलो तो पति मानव एटा को आसिले कि करि पारि बराबर आशा छाड़ी भजल सुतरी लंका
ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟ କିଏ ଅଛି କହିଲୁ? ତୁ ଆମ ରାଜାଙ୍କୁ ପ୍ରତିପଦରେ ବରଣମାଳା କରୁନୁ। ଆମ ରାଜାଙ୍କ ଠାରୁ ତ ବର କଣ ଏତେ ସୁନ୍ଦର? ବାକ୍ୟ କୁହ କିମ୍ପା ତୁହି ବିସ୍ତାରିଲ ହୀନ ସୁରୀ। ଚାନ୍ଦ କାହିଁ ବା ମାନ କିମ୍ପା କରୁ ଅଛ ସମାନ। বিনা আনন বরিবি রঘুনাথ বিনা আনন বরিবি ଯିବା ଯାଏ ପିଣ୍ଡୁ ପ୍ରାଣ ବାହାରିଲ ହୀନ ସୁରୀ। ফুটিব পদ্ম মিহির উইবে পশ্চিমে ଅନଳ ଜନ୍ମିବେ ଚନ୍ଦ୍ରରୁ ଆଉ ଫାଶରେ ପଡ଼ିବେ ସମୀର। ତେବେ ସୁଦ୍ଧା ମୋ ସ୍ୱାମୀଙ୍କ ବିନା ଅନ୍ୟ ପୁରୁଷ ନ ପରିବି ମୁହିଁ। କି ଭାବିଲ ରାକ୍ଷସୀ କୁହ ଏଡ଼େ କଥା। ସଖୀ ଦେବୀ ଶୋକ ଶାନ୍ତ କରନ୍ତୁ ଦେବୀ। ସଖୀରେ ଦେବୀ ଆଜ ରାତ୍ରେ ମୁଁ ଏକ ସ୍ୱପ୍ନ ଦେଖିଅଛି। କି ସ୍ୱପ୍ନ ଦେବୀ? ତୁମକୁ କହୁଅଛି ଶୁଣ। ଶୁଣ ତ୍ରିଜଟେ ଆଗ ମୋ ପ୍ରାଣ ସଜନୀ ସପନେ ଦେଖିଲି ମୁଁ ଆଜର ଜନି ସଖୀ ଆଜର ଜନି। ବିଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି ମନ୍ଦ କରମ ମୋର। ସେ କାଳେ କାନ୍ତ ପାଶୁ ହେଲି ଅନ୍ତର ମନ୍ଦ କରମ ମୋର।
କରନି ଫେରି ଆସି ପର୍ଣ୍ଣଶାଳା ମଧ୍ୟ ଖୋଜୁଛନ୍ତି ମତେ ନ ପାଇନ ମତେ ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପ୍ରାୟ ଜାଣିଛ ସଖୀ ପ୍ରବନ୍ଧନା କରନ୍ତି ତାକୁ ଦେବର ଲକ୍ଷ୍ମଣ କିନ୍ତୁ ନ ଶୁଣିର ସେ ତାହାଙ୍କ ବଚନ ଅରଣ୍ୟ ମଧ୍ୟରେ ଖୋଜୁଥାନ୍ତି ମତେ ଜଟାଇଙ୍କ ଠାରୁ ପାଇନ ବାରତା ଗମନ କଲେ ସେ ଦକ୍ଷିଣ ଦିଗକୁ ତାପରେ କ'ଣ ହେଲା ଜାଣିଛ ସଖୀ ତେବେ କହୁଅଛି ଶୁଣ କବନ୍ଧ ମୁଖେ ପଡ଼ି ମୋ ପ୍ରାଣ ପତି ଲକ୍ଷ୍ମଣ ତାର ବାହୁ କାଟି ଝଟତି ସଖୀ କାଟି ଝଟତି ସେଠାରୁ ଗଲେ ସବରୁଣୀକୁ ସ୍ଥାନ ବୈକୁଣ୍ଠେ ଦେଲେ ସଖୀ ବୈକୁଣ୍ଠେ ଦେଲେ संगते मैत्र हेले बाली कुमारी तारा सुग्री को देले सखी सुग्री को देले ଶୁଣିଲେ ତ ଚିତ୍ତ ହେବ ଆନନ୍ଦିତ ତେବେ କହୁଅଛି ଶୁଣ ଭାଲୁ ବାନର ଘେନି ଲଙ୍କାକୁ ଆସି ରାବଣ କୁମ୍ଭକର୍ଣ୍ଣ
स्वामी मोर भालु बानर घेनी आसिले लंका को रावण कुंभकर्ण आदि को विनाशी विभीषण को एठी कराइले राजन मते करिन अग्नि रे परीक्षा अभिषेक होइले से अयोध्यापुरी एही स्वप्न देखी अछि सखी। देवी यह शुभ संकेत देवी किछि न भावन्तु मने